तुरी तोहर जवानी देखी रे लाल मोहर गड़ी गला ବସିଛି ଯେ ତ ବସିକିରି ନା ତୁଇ ନା ବାବାର ତ ମୋର ବାବଦରେ ମୁଇଁ ଜାଣିଥିଲି ନା ଜାଣିଛୁ ତୋରନୁ ଆଗ କହିସାରିଥିଲି ନା ବୋଉ ଘରକୁ କି ଆମର ଦୁଇ ଜଣଙ୍କର ଚାଲବା ବୋଲି ତାଙ୍କର କ'ଣ କହିଥିଲି ଜାଣିଛ କି ମୁଁ ମୋ ଜେଜୁକୁ କହିସାରିଛି କେବେ କହିସାରିଦେଲୁ ନା ୱା ବଢ଼ିଆ ମୁଇଁ ତୋର ଦିଦିକେ କହିଛେ ତୁ ବି ତୋର ଜେଜୁକେ କହ ହଁ ମଜୁର ହେଇଗଲା ବୋଲେ ଆମେ ବି ଦୁଇ ଜଣ ବହୁତ ଜଲ୍ଦି ମା ବାପା ହେଇଯିମା ନା ଆଉ ଜାଣିଛ ଆମେ ଦୁଇ ଜଣ ଯଦି ବିହା ହେଲା ବୋଲେ ମୁଇଁ ତମର ଲାଗି କ'ଣ କରିଦେବି କ'ଣ ଦେବ ମୁଇଁ ତମର ଲାଗି ପୁରା କି ଜହ୍ନ ଗୋଟେ ଘିନିମି ଆମର ବାରିଆଡ଼େ ଥିବା ତ ଘର ବାରିପଟେ ଥିବା ତୁ ଆରାମସେ ସବୁବେଳେ ଦେଖୁଥିବୁ ଦିନ ବେଲେ ଜହ୍ନ କିଏ ଦେଖିଥିବା ତତେ ଦେଖାମି ଆରେ ହଁ ହଁ ମୁଁ ଜାଣିଛି ତମେ କ'ଣ ସବୁ କରିବ ବଦମାସ ପିଲା କ'ଣ କହୁଛ ବୋଉ ମୁଇଁ ପରେ ତମର ଘର ଅପକମିଂ ଜୟ ପିଲା ଘର ମତେ ତୁମେ ବଦମାସ ପିଲା କହୁଛ ମୁଇଁ ତମର ବହିନ୍ କେ କେତେ ଭଲ ପାଏସି ତମେ କାଣା ନାଇଁ ଜାଣିଛେ
ଖାଲି ମୋର ଦଦା କେ ସିନା ଟିକେ ଡର ଲାଗସି କାଣା କେ ଥରେ ଇଟା ଖବଡ଼ି ଦେଇଥିଲା ଭୋଜିଂ ତମେ କଣ ଭାବୁଛ ତମ ଭାଇ ଜାଣି ନାହାନ୍ତି ଆରେ ମୁଁ ତାଙ୍କୁ ସବୁ କଥା କହି ଦେଇଛି ଥରେ ଇଟା ଖବଡ଼ି ଦେଇଥିଲା ଜାଣିଛ ବୋ ଆରେ ତମେ ଚିନ୍ତା କାଇଁ କରୁଛ ଆସନ୍ତା ଫେବୃଆରୀ ପରେ ତମ ବାହାଘର ହବ ଆମର ଦିନ ଫେବୃଆରୀରେ ବାହାଘର ଛେନ୍ତ ଚୁମା ଗୋଟେ ଦେ ହ୍ୟାଲୋ ଫୋନ ଟିକେ ରଖ ତ ବୋହୁର ଟିକେ ଅଛି ଯେ ବୋହୁ ଅଲ୍ ଦ ବେଷ୍ଟ ନାଇଁ କହ अरे हाँ हाँ ऑल द बेस्ट हेलो जी